ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ଭିଙ୍କେ ପାଣ୍ଡିଆନ୍, ତାଙ୍କ ବିରୋଧରେ ବିଭିନ୍ନ ସ୍ଥାନରୁ ସଙ୍ଗୀନ ଅଭିଯୋଗ ଆସୁଥିଲା ଯେ ସେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ, ସାମ୍ବିଧାନିକ ନିୟମ କାନୁନକୁ ଉଲ୍ଲଙ୍ଘନ କରିକିରି ବିଭିନ୍ନ ରାଜନୀତି କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ବୋଲି। ଏହାର ପ୍ରମାଣ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବିଜୁ ଜନତା ଦଳ ଯୁବ ମୋର୍ଚ୍ଚାର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ଫେସବୁକ୍ ଆକାଉଣ୍ଟରେ ଗୋଟେ ଫଟୋ ପକାଇଥିଲେ ଯେଉଁଥିରେ ବିଜୁ ଯୁବ ଜନତା ଦଳର ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀରେ ଭିକେ ପାଣ୍ଡିଆନ୍ ଉଦ୍ଭାବନ ଭାଷଣ ଦେଇଛନ୍ତି। ବନ୍ଧୁ, ଜଣେ ସଚିବ ଗୋଟେ ରାଜନୀତି କାର୍ଯ୍ୟକ୍ରମରେ ଭାଷଣ କେମିତି ଦେବେ? ସେ ଜଣେ ସରକାରୀ କର୍ମଚାରୀ, ଗୋଟେ ପଲିଟିକାଲ ପାର୍ଟିର ମିଟିଂରେ ସେ କ'ଣ ଭାଷଣ ଦେଇଥିଲେ ତା ଉପରେ ତଦନ୍ତ ହେବା ଦରକାର। ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ସୋସିଆଲ ମିଡ଼ିଆର ଫଟୋ ଡିଲିଟ୍ କରିଛନ୍ତି, ଯେଉଁଟାକି ପ୍ରମାଣ ଅଛି, ରିମୁଭ୍ ୱାନ୍ ମିଡ଼ିଆ ଫ୍ରମ୍ ଦିସ୍ ପୋଷ୍ଟ, ଅର୍ଥାତ୍ ସେ ଫଟୋଟାକୁ ସେ ଏବେ ଡିଲିଟ୍ କରିଦେଇଛନ୍ତି। ପ୍ରସଙ୍ଗ ହେଉଛି ଯେ ସେ ବୈଠକରେ ସେ କ'ଣ କହିଥିଲେ, ଯାହା ଶୁଣିବା ପାଇଁ ମିଳୁଛି ସେ ବୈଠକରେ ବିଜୁ ଜନତା ଦଳକୁ ଭୋଟ ଦେଇ ନିର୍ବାଚନ ଜିତିବା ପାଇଁ କହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କିଛି ଅପମାନଜନକ ଶକ୍ତ କହିଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ଏହାର ସତ୍ୟାସତ୍ୟ ସେତିକି ବେଳେ ଆସିବ ଯେତେବେଳେ ରାଜ୍ୟର ମୁଖ୍ୟ ଶାସନ ସଚିବ ଏହାର ତଦନ୍ତ କରାଇବେ। ଏବେ ମୁଖ୍ୟ ଶାସନ ସଚିବଙ୍କୁ ଡିଓପିଟିର ଗୋଟିଏ ଚିଠି ମିଳିଛି, ଆଗରୁ ମଧ୍ୟ ମିଳିଥିଲା, ସେହି ଭିକେ ପାଣ୍ଡିଆନ୍ଙ୍କ ବିରୁଦ୍ଧରେ ତାଙ୍କର ଏଇଭଳି କାର୍ଯ୍ୟକ୍ରମକୁ ନେଇକିରି, ଯାହା ଉପରେ ମୁଖ୍ୟ ଶାସନ ସଚିବ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବର୍ତ୍ତମାନ ଯେଉଁ ଫଟୋ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ତାଙ୍କର ନେତା, ତାଙ୍କର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପକାଇଛନ୍ତି, ସେହି ଫଟୋ ତ ପ୍ରମାଣ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତେଣୁ ଚିଫ୍ ସେକ୍ରେଟାରୀଙ୍କ ଏବେ ଦାୟିତ୍ୱ ଯେ ସେହି ଯେଉଁ ଡିଓପିଟିର ଚିଠି ଆସିଥିଲା ଏହା ଉପରେ ତଦନ୍ତ କରିବା ସହିତ ଏହି ଘଟଣାର ମଧ୍ୟ, ଏହି ଫଟୋର ମଧ୍ୟ ସତ୍ୟାସତ୍ୟ ଓ ସେ ଭାଷଣରେ ଭିକେ ପାଣ୍ଡିଆନ୍ କ'ଣ କହିଛନ୍ତି ତା ଉପରେ ଏକ ତଦନ୍ତ ହେବା ଦରକାର। ଏବଂ 5G ମାନେ କ'ଣ ବିଜେଡି କି? 5G ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଥିଲେ ଟ୍ରାନ୍ସଫର୍ମେସନ୍, ଏଇଟା ଗୋଟେ କନ୍ସେପ୍ଟ, ଆମେ ଡେଭଲପମେଣ୍ଟ ଚାହୁଁଛୁ। ବିଜୁ ଜନତା ଦଳର ପଲିଟିକାଲ କାର୍ଯ୍ୟକ୍ରମରେ ଜଣେ ସଚିବ, ସରକାରୀ କର୍ମଚାରୀ ଭାଷଣ ଦେବାଟା କ'ଣ? ଆମେ ଆମର ଇନଭେଷ୍ଟିଗେସନ୍ ଡିମାଣ୍ଡ କରୁଛୁ। ଏବଂ ଯଦି ଭିକେ ପାଣ୍ଡିଆନ୍ଙ୍କୁ ଆମର ମଧ୍ୟ ଅନୁରୋଧ, ଯଦି ତାଙ୍କର ଏତେ ରାଜନୀତି କରିବାର ଇଚ୍ଛା ଅଛି, ଆସନ୍ତାକାଲିଠାରୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ୍ ହେବ। ଯଦି ତାଙ୍କର ରାଜନୀତି କରିବାର ଏତେ ମୋହ ଅଛି, ଏତେ ଇଚ୍ଛା ଅଛି, ସେ ପଞ୍ଚାୟତ ଉପନିର୍ବାଚନ ଯେଉଁ ନୋଟିଫିକେସନ୍ ହେଉଛି, ସରପଞ୍ଚ ହେଉ କି ୱାର୍ଡ ମେମ୍ବର ହେଉ, ଆଗ ଲଢ଼ନ୍ତୁ, ଲଢ଼ିକି ଜିତନ୍ତୁ, ଓଡ଼ିଶା ଲୋକଙ୍କର ସ୍ୱାଭିମାନକୁ ଦେଖନ୍ତୁ। ପଞ୍ଚାୟତ ଉପନିର୍ବାଚନର ନୋଟିଫିକେସନରେ ସେ ୱାର୍ଡ ମେମ୍ବର ହେଉ କି ସରପଞ୍ଚ ହେଉ, ଜିତିକି ନିଜର ରାଜନୀତି ଯାତ୍ରା ଯଦି ଆରମ୍ଭ କରିବେ କରନ୍ତୁ, କିନ୍ତୁ ଜଣେ ସରକାରୀ କର୍ମଚାରୀ ସରକାରୀ ଦାୟିତ୍ୱରେ ଥାଇକରି ରାଜନୀତି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ନାହିଁ। ଏବଂ ବିଜୁ ଜନତା ଦଳକୁ ମଧ୍ୟ ଆମର ପ୍ରଶ୍ନ ଯେ କ'ଣ ତାଙ୍କ ଦଳରେ ମୁଖ୍ୟମନ୍ତ୍ରୀ, ତାଙ୍କର ଏତେ କ୍ୟାବିନେଟ୍ ମିନିଷ୍ଟର, ଏତେ ବିଧାୟକ, ଏତେ ସାଂସଦମାନେ କମ୍ ପଡ଼ିଗଲେ କି ଯେ ଜଣେ ସଚିବଙ୍କର ଉଦ୍ବୋଧନ ଦେବାକୁ ପଡ଼ିଲା? ଯେଉଁ ପଲିଟିକାଲ ମାନେ ଡିସ୍କୋର୍ସରେ ଯେଉଁ ଇଣ୍ଟେଲେକ୍ଚୁଆଲ କ୍ରାଇସିସ୍ ବୋଧେ ବିଜୁ ଜନତା ଦଳକୁ ହେଇଛି, ଯାହାର ପ୍ରମାଣରେ ତାଙ୍କୁ ଏବେ ଜଣେ ସଚିବଙ୍କର ଉପଦେଶ, ସଚିବଙ୍କର ଆଶୀର୍ବାଦ ନେବାକୁ ପଡ଼ୁଛି।